ହ୍ୟାଲୋ ସାଙ୍ଗମାନେ, ଆଜି ଆଜି ଆମର ଜାଗର ଓଷା ଥିଲା ତ ଦୁଇ ଜଣ ଯାକ ଉପବାସ କରିଥିଲୁ। ଆମେ ଚାଲିଲୁ ଜଗତପୁର ନିମପୁର ପିଲପାଗଡ଼ ଯେଉଁ ଶିବ ମନ୍ଦିରକୁ। ଦେଖନ୍ତୁ, ଆମେ ବହୁତ ସାରା ଭିଡ଼ ଥିଲା। ଆଉ ଏଇଟା ହେଉଛି ମୋର ଭୋଗ, ମୁଁ ନେଇକି ଯାଉଥିଲି। ଆଉ ଇଏ ମୋ ସ୍ୱାମୀ, ତାକୁ ଦେଲେ, କହିଲେ ତୁ ହାତ କଣ ଜମା ଦେଇଦେ। ମୁଁ ତାଙ୍କୁ ଦେଇ ଦେଇଥିଲି। ଏବଂ ଆମେ ଏଠି ଲାଇନ୍ ଏଠି ଅଛି, ବହୁତ ହି ଲମ୍ବା ଲାଇନ୍ ଥିଲା। ଲାଇନ୍ ଏଠି ଏଠି ପୁରା କେଦାରନାଥର ସେଟଅପ୍ ହେଇଥିଲା। କାଫି ସୁନ୍ଦର ଡେକୋରେସନ୍ ହେଇଥିଲା। ଦେଖନ୍ତୁ, ବହୁତ ହି ସୁନ୍ଦର କରିଯାଇଛି, ବଢ଼ିଆ ହେଇଛି। ଏମିତି ଫିଲ୍ଡରେ ଏତେ ଭକ୍ତ। ଭକ୍ତିରେ ଥାଏ ଶକ୍ତି, ଦେଖିପାରୁଛନ୍ତି ଦୀପରୁ। ଇଏ ଆମେ ଦୁଇ ଜଣ ଦୀପ ଲଗେଇଦେଲୁ। ତାପରେ ଭାବିଲୁ ଟିକେ ଫଟୋ ସେଲ୍ଫି ନେଇଯିବା। ତାପରେ ଗୋଟେ ସେଠି ଗୋଟେ ଆସିଥିଲା ବାଘଟେ, ବାଘ। ତାପରେ ମୁଁ ଏଠି ମହାଦେବ ଆଉ ଇଏ ମୁଁ। ଦେଖୁଛି, ମୁଁ କେତେ ସୁନ୍ଦର ଶାଢ଼ୀଟା ଗୋଟେ ପିନ୍ଧିଛି। ତାପରେ ଟିକେ ଶିବ ଭାଇ ବି ସେଠି ଗୋଟେ ଜଣେ ଥିଲେ, ଆମେ ତାଙ୍କ ସାଙ୍ଗେ ବି ଫଟୋ ଉଠେଇଥିଲୁ। ଏଠି ମୁଁ ଫଟୋ ଉଠେଇଲି। ମୋ ଶାଢ଼ୀ ଯଦି ତୁମମାନଙ୍କୁ ଭଲ ଲାଗୁଛି, ମୁଁ ମୋତେ ମେସେଜ୍ କରିବ, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। ଏଠି ମୋର ଦୀପ ଲଗେଇଲୁ। ଆମେ 8ଟାରୁ 10:30 ପର୍ଯ୍ୟନ୍ତ ସେଇଠି ବସିଲୁ। ତାପରେ ଦୀପ ସରିଲା ସେଠି। ତାପରେ ଆମେ ଚାଲିଲୁ, କହିଲୁ ନାଇଁ ଚାଲ ଯିବା, ଡେରି ହେବ। ତାପରେ ଆମେ ବୈଦ୍ୟନାଥ ମନ୍ଦିର ଗଲୁ, ଯେଉଁଟାକି ଆମର ମଙ୍ଗଳାବାଗର ଟିକେ ଆଗକୁ ଅଛି। ସେଟା ବହୁତ ବହୁତ ହିଁ ସୁନ୍ଦର ଦର୍ଶନ ହେଲା, ଭଲ ଲାଗିଲା। ଆମେ ସେଠି ମହାଦୀପରେ ଘିଅ ବି ଦେଲୁ। ଦେଖନ୍ତୁ, କି ସୁନ୍ଦର ଡେକୋରେସନ୍ ହେଇଛି। ତାପରେ ଆସିଲା ବେଳେ ମହାଦୀପ ଦେଖିବାର ଥିଲା। ଭାଗ୍ୟ ଥିଲେ ଦର୍ଶନ ମିଳେ। ତ ଆମରି ହିଁ ଘର ପାଖରେ ଗୋଟେ ମନ୍ଦିରରେ ଏଠି ମହାଦୀପ ଉଠୁଛି। ଆମେ ସେଇଠି ଗାଡ଼ି ଠିଆ କରିକି ସମସ୍ତେ ଦେଖିଲୁ ମହାଦୀପ। ଭାଗ୍ୟରେ ଥିଲା, ଭଗବାନଙ୍କ ଯାହା ଇଚ୍ଛା ସେୟା ହିଁ ହେବ। ହଉ ସାଙ୍ଗମାନେ, ଆଜିର ଜାଗର ମୋର ଏଇଠି ସରିଲା। ରହୁଛି, ଧନ୍ୟବାଦ।